ମନ୍ତ୍ରୀଙ୍କ ନିଜ ଗାଁକୁ ରାସ୍ତା କରିଛନ୍ତି। ମୁଁ ଏବେ ଦିନ ଯାଇଥିଲି ସେ କେନାଲରେ ଖାଲ ଢିପ ଡେଞ୍ଜେରିୟସ୍ ପରିସ୍ଥିତିରେ ଅଛି। ସେ ରୋଡ଼ କଟକର ତ ଗଳିକନ୍ଦି ରୋଡ଼ ସବୁ ଡ୍ୟାମେଜ୍ ହୋଇପଡ଼ିଛି, ବହୁତ ରୋଡ଼ ଖରାପ ହୋଇପଡ଼ିଛି। ବକ୍ସିବଜାର ଛକରୁ ସିଧା ଗଲାବେଳକୁ ଏଗଡ଼େଡ଼େ ଖାଲ ସବୁ ରୋଡ଼ ଉପରେ, ଚୌଧୁରୀ ବଜାର ସାଇଟ୍ରେ ଗଲାବେଳକୁ ଯେଉଁ ମଣିଆ ସାହି ସେଠି ଖାଲ ଢିପ ଭରା। କଟକ ସହର ଅବସ୍ଥା ଶୋଚନୀୟ, କେବଳ କଟକରେ ମେଡ଼ିକାଲ କଲେଜ ପାଖରେ ଆଉ ସେ କେନାଲ କରରେ କାମ କିଛି ହେଇଛି, ଯେଉଁଟା ହେଇଛି ଆମେ ମାନିବା। କିଛି କିଛି ହେଇନି, ମନ୍ତ୍ରୀଙ୍କ କଥା ପାଣିର ଗାର, କିଛି ନାହିଁ କିଛି ନାହିଁ। ତାଙ୍କ ଗାଁକୁ ଗଲାବେଳକୁ ସେ ରୋଡ଼ କି ଅବସ୍ଥାରେ ସେ ନିଜେ ଦେଖୁନାହାନ୍ତି। କଟକ ସହର ଅବସ୍ଥା ଶୋଚନୀୟ, ରାସ୍ତା ଗୁଡ଼ାକ ଖରାପ ହୋଇପଡ଼ିଛି, ଲୋକ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ବାରମ୍ବାର ଚିତ୍କାର କରୁଛନ୍ତି କଟକବାସୀ। ତେଣୁ ଏଗୁଡ଼ାକ ନ କହିକିରି ଆଗ କାମ କର, ଲୋକ ସୁଧରନ୍ତୁ, ଲୋକ ଭଲରେ ଯିବା ଆସିବା କରନ୍ତୁ, ରାସ୍ତା କ୍ଲିନ୍ ହେଉ, ତାହେଲେ ମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦେବେ। ସେ ବିଧାନସଭାରେ ଯେଉଁ ମନ୍ତ୍ରୀମାନେ ଯେଉଁ ଷ୍ଟେଟମେଣ୍ଟ ଦେଲେ ତା'ର ସତ୍ୟତା କିଛି ନାହିଁ, ବହୁବାର ଆମେ ଦେଖିଛୁ ମିଥ୍ୟା, ଖାଲି ମିଥ୍ୟାର ପ୍ରଳାପ କରନ୍ତି, ଗୁଡ଼ିଏ ଭାଷଣ ଦିଅନ୍ତି, କିଛି ଆକ୍ଚୁଆଲି ପ୍ରାକ୍ଟିକାଲି କିଛି ହେଇନି। କଟକ ସହର ଅଧାରୁ ଅର୍ଦ୍ଧ ରାସ୍ତା ଡ୍ୟାମେଜ୍ ହେଇ ପଡ଼ିଛି, ତୁରନ୍ତ ବରଂ କରନ୍ତୁ। କଟକ ସହରବାସୀ ପୁରୁଣା ସହର, ହଜାର ବର୍ଷର ସହର, ଗର୍ବ ଆମର, ସେ ଲୋକମାନେ ଟିକିଏ ଯିବା ଆସିବା କରନ୍ତୁ, ଭଲରେ ଆସନ୍ତୁ ଯାଆନ୍ତୁ, ସେ କେନାଲ କର ରାସ୍ତା ଗୁଡ଼ାକ ବି ତିଆରି କରନ୍ତୁ, ଖୁବ୍ ଭଲ ହେବ।